ନବ ଦାସ ପଶ୍ଚିମ ଓଡ଼ିଶାରେ ରାଜନୀତି ଆକାଶରେ ଏଇଲା ଏଇଲା ଅସ୍ତ ଯାଇଥିବା ଜଣେ ତୁଙ୍ଗ ରାଜନେତା। ଚର୍ଚ୍ଚିତ ସମାଲୋଚିତ ତଥା ସର୍ବାଧିକ ଲୋକପ୍ରିୟତା ପାଇଥିବା ଜନନେତା କଂଗ୍ରେସ ହେଉ କି ବିଜେଡି ସବୁ ଦଳରେ ରହି ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ ନବ। କିନ୍ତୁ ପ୍ରବଳ ପ୍ରତିପତ୍ତି ଭିତରେ ସେ ଆଦୌ ଭୁଲି ନଥିଲେ ପରମ ଐଶ୍ୱରିକ ଆଧ୍ୟାତ୍ମ ସତ୍ତାକୁ। ନବଙ୍କୁ ହତ୍ୟା କରାଗଲା, କିନ୍ତୁ ହତ୍ୟା ପୂର୍ବରୁ କିଛି ପ୍ରସଙ୍ଗ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁ, ଯାହା ତାଙ୍କ ବ୍ୟକ୍ତିତ୍ୱକୁ ଆଧ୍ୟାତ୍ମ ଜଗତ ସହ ଯୋଡ଼ିବାକୁ ଯଥେଷ୍ଟ ହେବ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପାଳିତ ହେଉଥିବା ଗଣପର୍ବ ଜଙ୍ଘା ବଡ଼ଦେଉ ଉତ୍ସବ, ଯେଉଁଠିକୁ ନବବାବୁ ବାରମ୍ବାର ଯାଉଥିଲେ, ସାମିଲ ହେଉଥିଲେ ସ୍ଥାନୀୟ ଲୋକଙ୍କ ସହ, ସମୟ କାଟୁଥିଲେ, ଭାବ ଆଉ ଆବେଗର ସହ ଜଙ୍ଘା ବଡ଼ଦେଉଙ୍କୁ କାନ୍ଧେଇ ନାଚ ମଧ୍ୟ କରୁଥିଲେ। ଆଉ ପ୍ରଶ୍ନ କଲେ କହୁଥିଲେ, ମୋ ମନ୍ତ୍ରୀ କି ଏମ୍ଏଲ୍ଏ ଭାବେ ଏଠାକୁ ଆସିନି, ଆସିଛି ଜଣେ ସାଧାରଣ ଭକ୍ତ ଭାବେ। ଓଡ଼ିଶାର ଲୋକ ଚଳଣୀକୁ ଭଲରେ ବୁଝିଥିବା ନେତା ଥିଲେ ନବ। ଖାସ୍ ସେଇଥିପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଗ୍ରାମକୁ ଯାଉଥିଲେ ସେଠାର ଲୋକଙ୍କ ସହ ଭାବଗତ ଭାବେ ଏକାତ୍ମ ହେଉଥିଲେ, ଆଉ ତାହାର ପ୍ରମାଣ ହେଉଛି ଏହି ଭିଡ଼ିଓ, ଯେଉଁଥିରେ ମୃଦଙ୍ଗର ତାଳେ ତାଳେ ତାଙ୍କୁ କୀର୍ତ୍ତନ କରିବାକୁ ଦେଖିବାକୁ ମିଳିଥିଲା। ଏସବୁ ଯାହା ଦେଖିଲେ ସେ ଥିଲା ପୁରୁଣା କଥା, କିନ୍ତୁ ମୃତ୍ୟୁର କିଛିଦିନ ପୂର୍ବରୁ ସେ ଚର୍ଚ୍ଚିତ ହୋଇଥିଲେ। କାରଣ ଥିଲା ଶନି ମନ୍ଦିରରେ କୋଟିଏ ଟଙ୍କାର ସୁବର୍ଣ୍ଣ କଳସ ଦାନ କରିବା, ଆଉ ଦକ୍ଷିଣାରେ ଲକ୍ଷେ ଟଙ୍କା ଦେବା। ଏ କଥାକୁ କିଏ କେମିତି ଗ୍ରହଣ କଲା ତାହା ଭିନ୍ନ କଥା, କିନ୍ତୁ ନିଜ ଭିତରେ ଥିବା ଈଶ୍ୱର ବିଶ୍ୱାସ ପାଇଁ ସେ ଏହି କାମ କରିଥିବା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଆର୍କେଶ ନ୍ୟୁଜ।